Hello guys, welcome to my back to my channel. Saraswati Shishu ମନ୍ଦିର ମାନସାଙ୍କ ଗଣିତ ବହିର ଚତୁର୍ଥ ଶ୍ରେଣୀ ବୈଦିକ ମାନସାଙ୍କ ଗଣିତର ଆଜି 1ରୁ 6 ନମ୍ବର ଯାଏଁ ପଢ଼ିବା। ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଣ୍ଡ କମେଣ୍ଟରେ ନିଜ ନାଁ ଲେଖିବେ। ଚାଲ ଏବେ ପଢ଼ିବା। ଦେଖ, 1 ନମ୍ବରଟା ଦେଇଛି, ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ 66। ତ ସଂଖ୍ୟା ଗୁଡ଼ିକ ଲେଖ। ଆମେ କେମିତି ଲେଖିବା? ଚାଲ ଦେଖ। ଚାରୋଟି ଫାଷ୍ଟ ଲେଖିବ, ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ 66। ତାପରେ ଯେଉଁ 66 ଅଛି ଆଉ ଚାରୋଟି, ଏ ଛଅ ଚାରି ଛଅରେ ଚାରି ହରିଦେବ। ହରିରେ 16 ବାହାରିଛି। ପ୍ରଥମ ସଂଖ୍ୟା 16 ମିଶ୍ରଣ 1 17। ଏଠି 16 ବାହାରିଲା ନା? 17 ବାହାରିଲା। ଦ୍ୱିତୀୟ ସଂଖ୍ୟା 16ରୁ 1 ଫେଡ଼ିଦେଲେ ଆମର ହେଇଯାଉଛି 15। ତୃତୀୟ ସଂଖ୍ୟା ଆମର ଏଠି 17 ବାହାରିଥିଲା। ଏଇ 17ରେ ଆମେ ମିଶାଇବା 1, ମିଶାଇଲେ ଆମର କେତେ ବାହାରିଛି? 18। ଅତଏବ ସଂଖ୍ୟା ଗୁଡ଼ିକ 15, 16, 17 ଓ 18 ହେବ। 2 ନମ୍ବର ଦେଇଛି, 30 ମିଶ୍ରଣ 31 ମିଶ୍ରଣ 32 ମିଶ୍ରଣ 33 ମିଶ୍ରଣ 34 ମିଶ୍ରଣ 35 ମିଶ୍ରଣ କେତେ କରିବା? ତ 30ରେ 31 ମିଶିବ। ଆଚ୍ଛା, ଯଦି ଆମେ 30ରେ 31 ମିଶାଇବା, ଆମେ ଯଦି ଦୁଇଟା ଦୁଇଟା କରିକି ମିଶାଇବା, ମାନେ 30 31, 32 33, 34 35 ମିଶାଇବି। ଦେଖ, ଯେଉଁଟା ସବୁ ଏକକ ସଂଖ୍ୟା ଅଛି ସେଇଟା ମିଶାଇ ଦେବ। ମିଶାଇଲେ ଯାହା ବାହାରିବ ତାକୁ ଲେଖିଦେବ। ଆଉ ଦଶକ ସଂଖ୍ୟା ଯେଉଁଟାକ ଅଛି ସେଇଟା ମିଶାଇ ଦେବ, ଯାହା ବାହାରିବ ଲେଖିଦେବ। ଆଉ ତାକୁ ମିଶାଇ ଦେବ, ତାକୁ ମିଶାଇଲେ ଯାହା ବାହାରିବ ତାକୁ ଲେଖିଦେବ। ହେଲା, ଏଠି ଆମର ମିଶାଇଲେ ବାହାରୁଛି 195। 195 ତାହେଲେ। ଆଉ ତାପରେ ଦେଇଛି ଆମର 3 ନମ୍ବର ଦେଇଛି, ବର୍ତ୍ତମାନ ରାମ, ଦୀନବନ୍ଧୁ, ନରହରି, ମଦନ ଗୋପାଳର ବୟସ ମିଶି 50 ବର୍ଷ। 4 ବର୍ଷ ପରେ ସେମାନଙ୍କ ବୟସ ମିଶି କେତେ ହେବ? ରାମ ଆଉ ଦୀନବନ୍ଧୁ, ନରହରି, ମଦନ ଗୋପାଳର ବୟସ ମିଶି କେତେ ହେଉଛି ଆମର? 50 ବର୍ଷ। ଫାଷ୍ଟ ଯେଉଁ 5 ଜଣ ପିଲା ବା ଲୋକ, 5 ଜଣ ଲୋକ, 5 ଜଣ ଲୋକ, 5 ଜଣ ଲୋକ ହେଲେ 5 ଜଣ ଲୋକ ହେଲେ ପାଞ୍ଚକୁ ଆଉ ପୁଣି।